ଦେଖନ୍ତୁ ମୁଁ ଗୋଟେ ଜିନିଷ କହିବି, ମୃତ୍ୟୁ କେତେବେଳେ ଆସେ ତାର କିଛି ଠିକଣା ନାହିଁ। ଆମେ କେତେବେଳେ ଜାଣିପାରୁ କି ମୃତ୍ୟୁ ଆସିବ ବୋଲି? ଆମେ ଏଇ ସମୟରେ ବି ସମସ୍ତେ ସଫା ହେଇଯାଇପାରୁ। ତ ଯଦି ଆମେ ବନ୍ଦେ କହି କହି ଯଦି ସଫା ବି ହେଇଯିବା, ତାହେଲେ ନ୍ୟୁଜରେ ହେଲେ ଆସିବ ଯେ ଓଡ଼ିଶାର କେତେ ଗୋଟିଏ ଜାଗାରେ ବନ୍ଦେ ବନ୍ଦେ ବୋଲି ଉଚ୍ଚାରଣ ହଉଥିଲା, ତାପରେ ମରିଲେ ବୋଲି। ବହୁତ ବଡ କଥା, ଗୋଟେ ଜୋରଦାର ତାଳି ହେଇଯାଉ ପ୍ଲିଜ। ଥ୍ୟାଙ୍କ ୟୁ ସୋ ମଚ। ମୋ ସଞ୍ଜରାତି ମୋ ପୁରୁଣା ପୋଥି ମୋ ଗାମୁଛା ଧୋତିକୁ ବନ୍ଦେ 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 ଉତ୍ତର ଜନନୀ